କେତେ ଦେବେ ଜର୍ସି ପାଇଁ? ସେ କ'ଣ ଆଜ୍ଞା ଦେଖିଲେ ତ ନିଆଁ ପାଣିରେ ଖଟିକି ଆପଣ ଯାହା ଦେବେ ଆଉ। ନା ଗଭର୍ଣ୍ଣମେଣ୍ଟ ତ ଦେଉଛି ତଥାପି କ'ଣ ଆଉ ଆଜ୍ଞା କେତେ କ'ଣ ପାଇଁ ଦିଆଯିବ? ଜଣଙ୍କ ପାଇଁ ଆଉ କ'ଣ କହିଲେ? କେତେ ଟଙ୍କା? ବସ୍ତ୍ର ଏଠିକି ଆସ ଟିକେ ଆସ। ଦେଇ ଦେଇକି ତାଙ୍କୁ ତମେ ଖାଇବାକୁ ଯିବ। କେତେ? 1000 ଟଙ୍କା କହୁଛନ୍ତି। ମୁଣ୍ଡ ଫୁଣ୍ଡ ଠିକ୍ ଅଛି ଟି? ଦେବେ ଆଉ ଆମେ କହିବା କଥା ଆପଣଙ୍କୁ କହିବୁ ଆପଣ ଖୁସି ଯାହା ଦେବେ ଆଉ। 1000 ଟଙ୍କା ଗୋଟେ ତମେ ନେବ? ଆହୁରି ସାରେ ସଇଲାଣି ଆଉ ଟାଇମ୍ ଆପଣ ତମେ ତ ସିଆଡ଼ୁ ଦରମା ପାଉଛ ନା? ହଉ ଯାହା ଦେବେ ଆପଣ ହେଲା। ହଉ ମୁଁ ଆସିଲା ମୁଁ ଆସିବି ମୁଁ ନିଜେ ଆସିକି ଦେବି ହେଲା।